ବଢ଼ାଲା ଅଦିନିଆ ବର୍ଷା, ଭିଜିଲା ଶହ ଶହ ହେକ୍ଟରର କପା। ଚାଷୀଙ୍କ ପିଛା ନେଇ ଛାଡ଼ବାର ସମସ୍ୟା, କେବେ ମିଲବା କ୍ଷତିପୂରଣ। ବଲାଙ୍ଗୀର ଜିଲ୍ଲା ନେ ଗଲା କିଛି ବର୍ଷର ବା ପାଣି ପାଗ ଠିକ୍ ନାଇଁ ରହିବାର। କେତେବେଳେ ଜହ ବର୍ଷା ତ କେତେବେଳେ ବର୍ଷା ନାଇଁ ହେବାର ଲାଗି ମଟିର ଶିକାର ହେଉଛି ଚାଷୀ। ଧାର କରଜ କରିକି ଚାଷ କାମକେ ଆଗକେ ନେଉଥିବାର ବେଳକେ ଇ ଅଦିନିଆ ବର୍ଷା ଏବେ ଚାଷ କାମକେ କ୍ଷତି କରୁଛେ। କେତେ ଚାଷୀ କପା ଚାଷ କରିକି ଭଲ ଦୁଇ ପଇସା ରୋଜଗାର କରବାର ଆଶା ବାଇଥିଲେ, ହେଲେ କପା ଅମଲ ସମୟରେ ଅଦିନିଆ ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଲା। କ୍ଷେତ୍ରେ ଖେଳୁଥିବାର ଧଳା ସୁନା ଏବେ ବର୍ଷାନେ ଭିଜିକିନା ଖରାପ ହେଇଯାଇଛେ। ଯାହାର ଲାଗି ଇ ସବୁକେ ବିକିଲେ ଆମେ ଠିକ୍ ଦାମ୍ ନାଇ ପାଇପାରୁ କହିବାର ସଙ୍ଗେ କେନ୍ତା କରଜ ଟଙ୍କା ସୁଝମୁ ଆର୍ ଘର ପୁଷମୁ ବୋଲିକିନା ଚିନ୍ତା ନେ ଚାଷୀ। ଆଗେ କପା ବର୍ଷା ଆରୁ ଖରାପ ହେଇଗଲା, ମଝିରେ ବର୍ଷା ଅକ୍ଟୋବର ଦୁଇରେ ଯେନ୍ ଥିଲା ସବୁ ଫୁଲ୍ ପାଣି ଝଡ଼ିକରି ଆମେ ଇଛେନ୍ ନୁକସାନରେ ଅଛୁ। ଆରୁ ଇଛେନ୍ ବର୍ତ୍ତମାନ ରେଟ୍ ଅଛେ, ହେଲେ କପା ଆଗେ ଚାଷ ଭଲ୍ ନି ହେଇ ଭଲ୍ ଦିଶୁଥିଲା, ହେବା ବୋଲି ଆଶଟେ କରିଥିନୁ, ତାପରେ ଏହା ଝଡ଼ିଗଲା। କାଁ କରମୁ ଚାଷୀମାନେ ଆରୁ ନି ଶଙ୍କିଲେ ଚଲ୍ବ? ହଁ ରେଟ୍ ଭଲ୍ ଅଛେ, ଧାନ ଚାଷ ତ ଏସୁର ଗଲା, ଆର୍ କାଣା କରିକରି ଖାଇମା, ଏନ୍ତାକରି ଶଙ୍କିଲି ବୁଟି କରି ଖାଇମାନ। ଇ ବର୍ଷର ପାଟନାଗଡ଼ନେ ପ୍ରାୟ 34,822 ହେକ୍ଟର କପା ଚାଷ ହେଇଛେ। ପାଟନାଗଡ଼ ବ୍ଲକ୍ନେ 11,985 ହେକ୍ଟର ହେଇଥିବାର ବେଲ୍କେ ବେଲପଡ଼ା ବ୍ଲକ୍ନେ 12,912 ହେକ୍ଟର, ଖପ୍ରାଖୋଲ ବ୍ଲକ୍ନେ 9,925 ହେକ୍ଟର କପା ଚାଷ ହେଇଛେ। ସରକାରୀ ମୂଲ୍ୟ 6,025 ଟଙ୍କା ରହିଥିଲା ବେଲ୍କେ ବେପାରୀମାନେ ଅଚକା ଦାମ୍ରେ କପା ବିକୁଛନ୍। ଇ ବାବଦନେ ପଚରାବାରୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜନେଇକି ଚାଷୀଙ୍କର କ୍ଷତିପୂରଣର ବ୍ୟବସ୍ଥା କରମୁ ବୋଲି କହିଛନ୍ ପାଟନାଗଡ଼ କୃଷି ଅଧିକାରୀ। କପା ବର୍ଷା ଭଲ୍ ହେଇଛେ, ବର୍ଷା ବି ପଛେ ହେଲା, ଭଲ୍ କପା ହେଇଛେ। ଇଟା ବର୍ଷା ହେବାରୁ ପବନ ହେବାରୁ ବହୁତ କ୍ଷତି ହେଇଛେ କପା। ଏହା ଦେଖିଲେ ସକାଳେ ବହୁତ ମକ୍ସଚର୍ ଲଙ୍ଗସ୍ କମିଯାଉଛେ, ତାପରେ ଏଇଟା ବିକିଲେ ବି ଯିଏ ଘିନି ହେଉଛେ ବାହାରୁଛନ୍। ଏହା ପ୍ରଥମ ପ୍ରଥମ ଯେଉଁମାନେ କପା ତୋଳିଲେ ସେମାନେ 8,000 ଉପରେ ବି ବିକ୍ରି କରିଛନ୍ତି, ଜଣେ ଅଧେ 9,000 ବି ବିକ୍ରି କରିଥିବାର ଦୃଷ୍ଟାନ୍ତ ରହିଛି। ଏବେ ଅବଶ୍ୟ ଟିକିଏ କମି ଆସିକରି 7,200-7,300 ଏଇଭଳିଆ ବିକ୍ରି କରୁଛନ୍ତି, ଯାହାହେଲେ ବି 6,025 ଟଙ୍କାରୁ ଯଥେଷ୍ଟ ଉପରେ ବିକ୍ରି କରୁଥିବାରୁ ଯେଉଁ ଆଦାୟଟା ଆମର କମ୍ ଆସିବ ବୋଲିକରି ଆମେ ଭାବୁଛୁ, ସେଇଟା ଗୋଟେ ପ୍ରକାର କ୍ଷତିପୂରଣ ଭଳିଆ କାମ କରିବ। କେବେ ଚାଷୀଙ୍କର ଦୁଃଖ ରାଜ୍ୟ ସରକାରଙ୍କର କାନେ ପଡ଼ବା, କେବେ ଦୂର ହେବା ଚାଷୀଙ୍କର ସମସ୍ୟା। ଜହ ବର୍ଷା ହେଉ କି କମ୍ ବର୍ଷା, ସବୁ ସମୟରେ ପିସି ହେଉଛି ଚାଷୀ। ଏବେ ଦେଖବାକେ ବାକି ରହିଲା କେବେ ସରକାରୀ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବେ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।